ଏବେ ଆଗାମୀ ପାଞ୍ଚ ଦିନ ପାଇଁ ଆମେ ଯେଉଁ ଫୋରକାଷ୍ଟ ଦେଉଛୁ, ଆଗାମୀ ପାଞ୍ଚ ଦିନରେ ଓଡ଼ିଶାରେ କିଛି କିଛି ଜାଗାରେ ଆଇସୋଲେଟେଡ଼୍ ପ୍ଲେସେସ୍ରେ ଗୋଟେ କିମ୍ବା ଦୁଇଟା ଜାଗାରେ ଥଣ୍ଡରଷ୍ଟର୍ମ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଆମର ହିଟ୍ ୱେଭ୍ ବି ହେଇପାରେ ଗୋଟେ ଦୁଇଟା ଜାଗାରେ। ଆଜି ଆଗାମୀ ଚବିଶ ଘଣ୍ଟା ପାଇଁକି ହଟ୍ ଆଣ୍ଡ ହ୍ୟୁମିଡ଼୍ କଣ୍ଡିସନ୍ ରହିବ, ମଏଶ୍ଚର୍ ବହୁତ ଅଛି, ଟେମ୍ପରେଚର୍ ବି ବଢ଼ିବାର ସମ୍ଭାବନା ରହିଛି। 3-5 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ଆଗାମୀ 2-3 ଦିନରେ 3-5 ଡିଗ୍ରୀ ସେଲସିୟସ୍ ବଢ଼ିବାର ସମ୍ଭାବନା ରହିଛି, ଯାହାଫଳରେ କି ହଟ୍ ଆଣ୍ଡ ହ୍ୟୁମିଡ଼୍ କଣ୍ଡିସନ୍ ଆଜି ରହିବ ଆଗାମୀ 24 ଆୱାର୍ସ ପାଇଁକା। ଡେ 2 ଡେ 3 ମାନେ 28 ତାରିଖରେ ହଟ୍ ଆଣ୍ଡ ହ୍ୟୁମିଡ଼୍ କଣ୍ଡିସନ୍, 29-30 ତାରିଖରେ ଗୋଟେ ଦୁଇଟା ଜାଗାରେ ଆଇସୋଲେଟେଡ଼୍ ପକେଟ୍ସରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ସେ ଜାଗା ଗୁଡ଼ିକ ହେଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ନୂଆପଡ଼ାରେ କାଲି ଆଉ ପହରଦିନ ଗୋଟେ ଦୁଇଟା ଜାଗାରେ ହିଟ୍ ୱେଭ୍ ରହିବାର ସମ୍ଭାବନା ରହିଛି। ଏହା ସହିତ ଆପଣଙ୍କର 30 ଆଉ 1 ତାରିଖରେ ରେନ୍ଫଲ୍ ଆକ୍ଟିଭିଟି ରହିବ କିଛି କିଛି ଜାଗାରେ। ତା ସହିତ ବିଜୁଳି ଘଡ଼ଘଡ଼ି, ପବନ, ଝଡ଼ ତୋଫାନ ବି ହେଇପାରେ। ତା ସେତେବେଳେ ପବନର ଗତି ରହିବ 40-50 କିଲୋମିଟର ପର। ଫୋରକାଷ୍ଟ ରହିଛି ଆଗାମୀ 4 ଦିନ ଭିତରେ ଟାଇମଲି ଅନସେଟ୍ ହେବ କେରଳରେ। ତାପରେ ହିଟ୍ ୱେଭ୍ ଆମର ଯେମିତି ଆଜି ଏବେ ଦେଇଛୁ, କାଲି ପହରଦିନ ପାଇଁ ଆଇସୋଲେଟେଡ଼୍ ଗୋଟେ ଦୁଇଟା ଜାଗାରେ ହିଟ୍ ୱେଭ୍ ହେଇପାରେ। ଆଉ କେରଳର ଅନସେଟ୍ ହେଲା ପରେ ଆମର ଓଡ଼ିଶାକୁ ପ୍ରୋଗ୍ରେସ୍ କରିବାର ଜଷ୍ଟ 3-4 ଦିନ ପୂର୍ବରୁ ଆମେ ଆକଳନ କରିପାରିବୁ କି କେଉଁ ଡେଟ୍ରେ ଓଡ଼ିଶାରେ ପହଞ୍ଚିବ। କିଛି ଏପର୍ଯ୍ୟନ୍ତ ଆକଳନ କରାଯାଇ ନାହିଁ। ଓଡ଼ିଶାରେ ଜେନେରାଲି 2nd ୱିକ୍ରେ ଆସେ, 2nd ୱିକ୍ର ଏଣ୍ଡକୁ ଆସେ। ଦ ନର୍ମାଲ୍ ଡେଟ୍ ତା'ର ଆରାଉଣ୍ଡ 14 ଜୁନ୍ ଅଛି, କିନ୍ତୁ ଏବେ ପର୍ଯ୍ୟନ୍ତ ଓଡ଼ିଶାରେ ଆକଳନ କରାଯାଇନି ଏକ୍ଜାକ୍ଟ କେଉଁ ଡେଟ୍ରେ ମନସୁନ୍ ପହଞ୍ଚିବ ଓଡ଼ିଶାରେ। ଜୁନ୍ରେ କ'ଣ ହୁଏ, ଜେନେରାଲି କ'ଣ ହୁଏ କି ଜୁନ୍ରେ ଯେବେ ବର୍ଷା ଆସେ, ଜୁନ୍ରେ ବର୍ଷା ଆସେ ମୋଷ୍ଟଲି ଆମେ ତାକୁ ପ୍ରି ମନସୁନ୍ ଶାୱାର୍ ବୋଲି କହୁ। ମନସୁନ୍ ପ୍ରୋଗ୍ରେସ୍ ପୂର୍ବରୁ ଯେଉଁ ବର୍ଷାଟା ହୁଏ ସେଟାକୁ ଆମେ ପ୍ରି ମନସୁନ୍ ଶାୱାର୍ କହୁ। ଆଉ ସେ ବର୍ଷାଟା ମୋଷ୍ଟଲି ଆମର ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ଆସେ। ଆଜି ଆଗାମୀ 24 ଘଣ୍ଟା ପାଇଁ ହଟ୍ ଆଣ୍ଡ ହ୍ୟୁମିଡ଼୍ କଣ୍ଡିସନ୍ ରହିବ, 24 ଘଣ୍ଟା ପରେ ଗୋଟେ ଦୁଇଟା ଜାଗାରେ ଗ୍ରୀଷ୍ମ ପ୍ରଭାବ ବି ରହିବାର ସମ୍ଭାବନା ରହିଛି। ସେ ଡିଷ୍ଟ୍ରିକ୍ଟ ମୋଷ୍ଟଲି ଆପଣଙ୍କର ନର୍ଥ ୱେଷ୍ଟ ଓଡ଼ିଶା, ଯେମିତିକି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, ଇଭିନ୍ ନୂଆପଡ଼ା, ଗୁଆ ପାଗ ରହିବ କିଛି କିଛି ଜାଗାରେ, କିନ୍ତୁ ଗୋଟେ ଦୁଇଟା ଜାଗାରେ ବର୍ଷା ହେଇପାରେ, ତାଠୁ ହାଲକା ବର୍ଷା ହେଇପାରେ, ସେଥିରେ କିଛି ପ୍ରୋବ୍ଲେମ୍ ହେବାର ସମ୍ଭାବନା ନାହିଁ। ଏବେ ଆମେ ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ ଦିଆଯାଇଥିଲା ସେ ଅନୁସାରେ ମୋଷ୍ଟଲି ନର୍ମାଲ୍ ରେନ୍ ରହିପାରେ ଓଡ଼ିଶାର ପୁରା ଇଣ୍ଟରଷ୍ଟେଟ୍ରେ, ଲେକିନ୍ କିଛି କିଛି ପକେଟ୍ସରେ, ସେତେବେଳେ ବି ଆମେ କହିଥିଲୁ କିଛି କିଛି ପକେଟ୍ସରେ ଡିଫିସିଏଣ୍ଟ ମାନେ କମ୍ ରେନ୍ ବି ହେଇପାରେ।